ମାଙ୍କର ଶାଗ ଭଜା ଚାଲନ୍ତୁ ଦେଖିବା। ବନ୍ଧାକୋବି ଆଉ ବାଡ଼ି ଶାଗ, ଶାଗ ଗୁଡ଼ାକୁ ଛୋଟ ଛୋଟ କରି କାଟି ଦେଉଛନ୍ତି। କଟା ସରିଲେ ଶାଗ ଗୁଡ଼ାକୁ ଭାଜିବେ। କଟା ସରିଲାଣି, ପନିକିକୁ ରଖିଦେଲେ। ଶାଗ ଗୁଡ଼ାକୁ ଏକାଠି ମିଶାଇ ଦେଲେ। ପାଣି ଆଣିଛନ୍ତି, ସେ ପାଣିରେ ଶାଗ ଗୁଡ଼ାକୁ ଧୋଇବେ। କଢ଼ା ବସେଇଛନ୍ତି, ତେଲ ଦେଇଦେଲେ। ତେଲ ଆସ୍ତେ ଆସ୍ତେ ଗରମ ହେଇଗଲା। ଲଙ୍କା ଗୁଡ଼ାକୁ ଛୋଟ ଛୋଟ କରି କାଟି ଦେଉଛନ୍ତି। ଲଙ୍କା ଟିକେ ଲାଲ ପଡ଼ିଗଲା। ଏବେ ଶାଗ, ଏ ଦେଖ ଶାଗ ଚିପୁଡ଼ି ଦେଲେ। ଏବେ କଢ଼ାରେ ଦେଇଦେଲେ। ଆହୁରି ବାକି ଶାଗ ଅଛି କୁଲାରେ, ସେସବୁ ବି ଦେବେ। ଦେଇ ସାରିଲେ ଶାଗ, ଏବେ ଖୁସୁଣୀରେ ଚଲେଇ ଦେଉଛନ୍ତି। ଭଲ ଭାବରେ ମିଶାଇ ଦେଉଛନ୍ତି। ଏବେ ଲୁଣ ଦେଇଦେଲେ। ଭଲ କି ଲୁଣକୁ ମିଶାଇ ଦେଲେ। ଏବେ ଲାଗୁଛି ଶାଗ ହେଇ ଆସିଲାଣି। ଏବେ ଶାଗକୁ ଓହ୍ଲେଇ ଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଭଲରେ ଥାନ୍ତୁ। ମାଙ୍କ ଶାଗ ରେଡ଼ି। ଦେଖନ୍ତୁ।